जय जगन्नाथ सांग माने केमिति अछन्ते आपण माने आशा करे खुशी रे थिबे भलो रे थिबे सांग माने आज गोटे भलो जगह को जिबा जाकी ढेंकानाल जिल्ला रे पड़िबो किंतु एडा ढेंकानाल एवं जाजपुर जिल्ला रे बॉर्डर रे रहिबो जाकी गडखंकिरा ग्राम रे ए मंदिर टी अछि जाकी मां तारिणी को मंदिर निश्चित रूपे मंदिर टी एपट एरिया रे बहुत लोक माने जानती पूजा अर्चना करंती घटगारे मां तारिणी प्रसिद्ध सेमती एपट एरिया रे माने जाजपुर एवं ढेंकानाल बॉर्डर रे मंदिर टी बहुत चर्चित एवं बहुत लोक एठिकी जानती तो निश्चित रूपे सांग माने चालंतु जिबा मां मंदिर मां को दर्शन करिबा एवं मां को मंदिर विषय रे आपण को मु से मंदिर रे आउ टिके अधिका कहिबी चालन सांग माने एबे जिबा ସାଙ୍ଗମାନେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମନ୍ଦାର ବ୍ରିଜ୍ ପାଖାପାଖି ଜାଗାରେ ସାଙ୍ଗମାନେ ଏଇ ଯେଉଁ ବାଁପଟ ଜାଗାଟି ଦେଖୁଛନ୍ତି ଇଏ ଶହୀଦ ବାଜିରାଉତଙ୍କର ଗ୍ରାମ ସାଙ୍ଗମାନେ ଏଇ ବ୍ରିଜ୍ର ନାମ ଶହୀଦ ବାଜିରାଉତଙ୍କ ନାମରେ ହିଁ ନାମିତ କରାଯାଇ ଶହୀଦ ବାଜିରାଉତ ସେତୁ କରାଯାଇଛି ଏଇ ବ୍ରିଜ୍ଟି ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ ଏଇ ଜଷ୍ଟ ବ୍ରିଜ୍ରୁ କିଛି ବାଟ ଆଗରେ ଶହୀଦ ବାଜିରାଉତଙ୍କୁ ଇଂରେଜମାନେ ଗୁଳି କରି ହତ୍ୟା କରିଥିଲେ ସାଙ୍ଗମାନେ ସାଧାରଣତଃ ଏଇ ଯେଉଁ ବ୍ରିଜ୍ଟି ହେଲା ପରେ ଲୋକମାନଙ୍କର ବହୁତ ସୁବିଧା ହେଇଛି ଏହା ଢେଙ୍କାନାଳ ଏବଂ ଭୁବନକୁ କନେକ୍ସନ୍ କରୁଛି ଯାହାଫଳରେ ବହୁତ ଲୋକଙ୍କର ଯିବା ଆସିବାରେ ସୁବିଧା ହେଉଛି ପ୍ରାୟତଃ 3-4 ଡିଷ୍ଟ୍ରିକ୍ଟର ଲୋକମାନେ ଏଇ ବ୍ରିଜ୍ ଉପରେ ଏବେ ସମ୍ପୂର୍ଣ୍ଣ ନିର୍ଭର କରି ଚାଲୁଛନ୍ତି ଯେପରିକି ଆପଣଙ୍କର ଯାଜପୁର ହେଲା ଢେଙ୍କାନାଳ ହେଲା ଏବଂ ଅନୁଗୁଳ ଜିଲ୍ଲାର କିଛି ଲୋକମାନେ ମଧ୍ୟ ଏହି ବ୍ରିଜ୍ ଦେଇ ଯିବା ଆସିବା କରୁଛନ୍ତି
ଖଙ୍କିରା ଗ୍ରାମରେ ପହଞ୍ଚି ସାରିଛେ। ଖୁବ୍ କମ୍ ସମୟ ମଧ୍ୟରେ ମନ୍ଦିର ପାଖରେ ପହଞ୍ଚିବା। ସାଙ୍ଗମାନେ ଏଇ ଦେଖନ୍ତୁ, ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲେ ଏବଂ ମନ୍ଦିରଟି ବହୁତ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଚାଲନ୍ତୁ ମନ୍ଦିର ବିଷୟରେ ଅଧିକା ଜାଣିବା ଏବଂ ମନ୍ଦିର ଭିତରକୁ ଯିବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜ୍ଞା ସାର୍, ଏଇ ମନ୍ଦିର ବିଷୟରେ ଟିକେ କହିବେ, ମାଆଙ୍କ ମନ୍ଦିର, ମାଆ ଏଠୁ କେମିତି ଆବିର୍ଭାବ ହେବେ ହେଲେ ଏବେ କେବେଠୁ ମାଆ ଏଠି ରହିଛନ୍ତି ସେ ବିଷୟରେ ଟିକେ କହିବେ। ତାରିଣୀ, ଏଇଟା ଆମର ଗଡ଼ଖଙ୍କିରା ଢେଙ୍କାନାଳ ଜିଲ୍ଲାରେ ତାରିଣୀ ମାଆ। ପ୍ରାୟ ଆମେ ତ ଜାଣିନୁ, ଆମେ ଛୋଟବେଳୁ ଦେଖି ଆସୁଛୁ, ପ୍ରାୟ 50-60 ବର୍ଷ ତଳୁ। ଏଇଠି ଗୋଟେ ଆମ୍ବ ଗଛ ଅଛି ବହୁତ ବଡ଼, ସେ ଆମ୍ବ ଗଛ ତଳେ ସେ ଗୋଟେ ଛୋଟ ମୂର୍ତ୍ତି ଆକାରରେ ପୂଜା ପାଉଥିଲେ। ଆଜ୍ଞା, ତାଙ୍କୁ ଜଣେ ଏଇଠି ଦେହୁରୀ ଏଇଠି ଜଣଙ୍କର ମନ୍ଦିରରେ ସେ ରଖିକି ପୂଜା କରୁଥିଲେ ଗଛ ତଳେ। ଆଜ୍ଞା, ପ୍ରାୟ ଏଇ ମନ୍ଦିରଟି ଷ୍ଟାର୍ଟ ହେଲା 2007 ମସିହାରେ, ତା'ର କନଷ୍ଟ୍ରକ୍ସନ୍ ଆରମ୍ଭ ହେଲା। ଠାକୁରାଣୀ ଯେହେତୁ ଗଛ ତଳେ ବସୁଥିଲେ, ବର୍ଷା ପାଣି ସବୁ ପାଉଥିଲେ, ଆଜ୍ଞା, ତେଣୁ ଗୋଟେ ଚିନ୍ତା କରାଗଲା ଛୋଟିଆ ଜାଗାଟିରେ ଠାକୁରାଣୀଙ୍କ ପାଇଁ ଗୋଟେ ମନ୍ଦିରଟେ କରିବା ବୋଲି। କିନ୍ତୁ ମୁଁ କହିପାରୁନି କି ଏବେ ତା'ର କଳ୍ପନା ବି କରିହେବନି ଯେ ଏତେ ଛୋଟ ମନ୍ଦିର ଆମେ କରିବା ଆଶା କରିଥିଲୁ, କିନ୍ତୁ ତାହା ଆଜି ଏତେ ବିରାଟକାୟ ରୂପରେ ପରିଣତ ହୋଇଛି। ଏଇ ଟୋଟାଲ୍ ପ୍ରାୟ 7 ଏକରରେ ଏଇ ମନ୍ଦିରର ପ୍ରାଙ୍ଗଣଟା ପୁରା ଅଛି। 7 ଏକର ଭିତରେ ଏଇଠି ଆମର ତାରିଣୀ ମାଆଙ୍କର ମନ୍ଦିର ଅଛି, ଜଗନ୍ନାଥଙ୍କର ମନ୍ଦିର ଅଛି, ଗଣେଶ ଠାକୁରଙ୍କର ମନ୍ଦିର ଅଛି, ହନୁମାନଙ୍କର ମନ୍ଦିର ଅଛି, ରାଧାରାଣୀ ରାଧା ଶ୍ରୀକୃଷ୍ଣଙ୍କର ବି ମନ୍ଦିର ହୋଇଛି, ରାମେଶ୍ୱର ମହାଦେବଙ୍କର ବି ମନ୍ଦିର ହୋଇଛି। ତ ପ୍ରାୟ ଏଇଟା 2007ରେ କାମ ଆରମ୍ଭ ହୋଇଥିଲା, 2013ରେ ପ୍ରଥମ ବର୍ଷ ତା'ର ଆମର ଠାକୁରଙ୍କର ବର୍ଷ ଆମର ପୂରଣ ଆରମ୍ଭ ହୋଇଥିଲା। ତ ଆଜି 23 ବର୍ଷ ହେଲା, 2023, ତ 2023 ଆମର ଏଇଟା 11ତମ ଠାକୁରଙ୍କର ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ପ୍ରତିବର୍ଷ ଏଇ ଦଶହରାଟିରେ ଆମେ ଠାକୁରାଣୀଙ୍କର ପୂଜା କରୁ। ଆଜ୍ଞା, ଯେହେତୁ ଏବେ ମାଆଙ୍କ ମାଆ ସବୁ ମାଆଙ୍କ ଶକ୍ତିଙ୍କ ପୀଠରେ ସବୁ ଜାଗାରେ ପୂଜା ହେଉଛି, ଏଠି ବି ମଧ୍ୟ ଆଜି ବହୁତ ପୂଜା ହେଉଛି, ଏଇ ଯେଉଁ ମନ୍ଦିର କମିଟି ଆକୁ କେମିତି ପରିଚାଳନା କରୁଛନ୍ତି ଆଉ କିଏ କିଏ ସବୁ ଏ ମନ୍ଦିର ରହିଛି, ଗ୍ରାମବାସୀ କିମ୍ବା କି ବାହାରର କୌଣସି ଟ୍ରଷ୍ଟ ରହିଛନ୍ତି ଲୋକ, ସେଇ ବିଷୟରେ ଟିକେ କହିବେ। ମନ୍ଦିର ଆମର ଟ୍ରଷ୍ଟ ଅଛି, ମାଆ ତାରିଣୀ ଟ୍ରଷ୍ଟ ଅଛି, ମୁଁ ତା'ର ଫାଉଣ୍ଡର ଟ୍ରଷ୍ଟି, ମୋ ନାଁ ହେଉଛି ଡକ୍ଟର ପ୍ରିୟବ୍ରତ ଧୀର। ଆଉ ଏଠି ଆମର ଅନ୍ୟ ମେମ୍ବର୍ସ ମାନେ ସବୁ ଅଛନ୍ତି, 13 ଜଣ ମେମ୍ବର୍ସ ଆମେ ଅଛୁ। ସମସ୍ତେ ଆମର ପରିବାରର ଲୋକ ଓ ଆମର ଗ୍ରାମବାସୀମାନେ ଆମେ ଅଛୁ ଏଇଠି। ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଏଠି କାର୍ଯ୍ୟରେ ରତ ଅଛନ୍ତି, କିଏ ଠାକୁରଙ୍କର ପ୍ରସାଦ ତିଆରି କରୁଛି, କିଏ ଅଲଗା ସବୁ ଯେଉଁ ଦୀପଧୂପ ଦୋକାନ କରିଛନ୍ତି, ସମସ୍ତେ ମିଶିକି ଏଇ ଜାଗାର ପରିଚାଳନା ଆମେ କମିଟି ହିସାବରେ ପାଳନ କରୁଛୁ। ଆଜ୍ଞା, ଧନ୍ୟବାଦ ସାର୍ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ, ବହୁତ ସର୍ଟ ସମୟ ଆପଣ ଆମକୁ ଦେବା ପାଇଁ। ନିଶ୍ଚିତ ରୂପେ ଆମେ ଦର୍ଶକମାନଙ୍କୁ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ଦେଖାଇବୁ, ବାକି ଯେତିକି ମନ୍ଦିର ଆମେ ମାଆ ତାରିଣୀଙ୍କ ମନ୍ଦିର ଅଲରେଡ଼ି ଦେଖାଇ ସାରିଲେଣି, ବାକି ମନ୍ଦିର ଯେଉଁ ପାର୍ଶ୍ୱ ମନ୍ଦିର ଅଛି ତାକୁ ମଧ୍ୟ ଆପଣମାନଙ୍କୁ ଦେଖାଇବୁ। ଧନ୍ୟବାଦ ସାର୍, ଆପଣ ବହୁତ ବହୁତ ଧନ୍ୟବାଦ, ମାଆ ଆପଣଙ୍କୁ ଆହୁରି ଆଶୀର୍ବାଦ ଦିଅନ୍ତୁ, ଆପଣ ମାଆଙ୍କ କାମ ଆହୁରି ଏମିତି କରିଥାନ୍ତୁ। ଧନ୍ୟବାଦ ସାର୍।
माँ दर्शन तो है माँ मंदिर बुलिले मंदिर टी ढेंकानाल जिला जाजपुर जिला बॉर्डर रे जहाँ कि गड़खंकीरा गाँव में मंदिर टी रही आपको पुराना वीडियो रे मुझे देखेली तो सांग माने मंदिर टी केमती लगला माँ पाखापाखि एरिया जो दृश्य पहाड़ तले मंदिर टी अच्छी केमी आपको लगला निश्चित कमेंट मध्यम कहे पाखापाखि यूट्यूब सोशल मीडिया मंदिर कम अच्छी आपण मैंने बहुत कम लोक देखि जाणी निश्चित रूपे निजर मतामत जनवे केमती लगला रहु सांग माने जय जगन्नाथ।